ଛାତରୁ ଗଳୁଛି ଟପ୍ ଟପ୍ ପାଣି। ବିପର୍ଯ୍ୟସ୍ତ ହେଉଛି ଶିକ୍ଷା ବ୍ୟବସ୍ଥା। ପିଲାଙ୍କ ଭବିଷ୍ୟତ ସହ ହେଉଛି ଖେଳ। ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଛି ସ୍କୁଲ, କିନ୍ତୁ କେତେବେଳେ ଯେ ସ୍କୁଲ ଛାତ ଭୁଶୁଡ଼ି ଯିବ ତାହା କହିବା ମୁସ୍କିଲ। ଏଭଳି ଚିତ୍ର ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡୁମୁଲପୁର ପଞ୍ଚାୟତର ନୂଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ଆଦିବାସୀ ଅଞ୍ଚଳରେ ଶିକ୍ଷାଦାନ କିପରି ଚାଲିଛି ଦେଖିବାକୁ କେହି ନାହାନ୍ତି। ବିପଦ ସଂକୁଳ ବିଦ୍ୟାଳୟରେ ଶିକ୍ଷାଦାନ କରାଯାଉଥିବା ବେଳେ ସ୍କୁଲ ଛାତରୁ ପାଣି ଗଳୁଛି, ତେଣୁ ପିଲାମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ସ୍କୁଲର ବ୍ୟବସ୍ଥା ବୋଇଲେ ଆଜ୍ଞା କାହିଁ ବୋଇଲେ ଟପ୍ ଟପ୍ ସେ ଛାତରେ ପାଣି ଗଳୁଛି, ଆଇବା ପାଇଁ କାଦୁଆ ରାସ୍ତା, କେମିତି ଆଇବେ ପିଲା ଛୁଆ? ହେଲେ ବାଉଣ୍ଡ୍ରି ଚାରିକାନି ସବୁ ଫାଟି ଯାଇଛି, ହେଲେ ପିଲା ଛୁଆ ଯିବେ ବୋଲେ ଏକ ଗଲେ କି ଜାଡ଼ା ଗଲେ ସେଠି ଖସିକରି ପଡ଼ିଗଲେ ସେଟା କାର ଦେଇଛି ଆଜ୍ଞା। ଏ ବାବଦରେ ବିଡ଼ିଓକୁ ମୁଁ ପ୍ରେସିଡେଣ୍ଟ ଥିଲା ବୋଲେ ବିଡ଼ିଓକୁ ବି ଲେଖାଲେଖିରେ ଦେଇଛୁ, ସରପଞ୍ଚକୁ ଦେଇଛୁ, ଏମ୍ଏଲ୍କୁ ଏମ୍ଏଲ୍ ବି ଆସିଥିଲା ସାର୍, କିଛି ହେଲା ନାହିଁ। ଅସୁବିଧା ତ ବହୁତ ଅଛି ସ୍କୁଲର, ମେନ୍ କାରଣ ହେଉଛି ସ୍କୁଲରୁ ଛାତରୁ ପାଣି ଗଳୁଛି, ପିଲାମାନେ ପଢ଼ିବା ପାଇଁ ଅସୁବିଧା ହେଉଛି, ଆଉ ଆସିବା ପାଇଁ ରାସ୍ତା ନାହିଁ। ରାସ୍ତା ନଥିବା ଯୋଗୁଁ ପିଲାମାନେ ଆସିବା ପାଇଁ ଇଚ୍ଛା ହେଉନି, ଆସିଲା ବେଳକୁ ପଡ଼ୁଛନ୍ତି, କାଦୁଅ ହେଉଛନ୍ତି, ସେଥିପାଇଁ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ଟିକିଏ ବର୍ଷା ହେଲେ ପାଣି ଜମି ଯାଉଛି, ଆଣ୍ଠି ହେଲା ପାଣି ହେଉଛି, ସାଇଡ଼୍ରେ ପାଣି ଯାଉଛି, ପିଲାକୁ ସ୍କୁଲକୁ ପଠାଇବା ପାଇଁ ଡର ଲାଗୁଛି, କ'ଣ ପାଇଁ କାଳେ ବାଇଚାନ୍ସ ବାହାରକୁ ଯାଇଥିବେ ଖସିଗଲେ ସେ ନାଳରେ ପଡ଼ିଯିବେ, ତା'ର ବ୍ୟବସ୍ଥା ନାହିଁ। ସାଇଡ଼୍ର ବାଉଣ୍ଡ ହେଲେ କେତେବେଳେ ଭାସି ପଡ଼ିବ, ଏମିତି ସବୁ ବହୁତ ଅସୁବିଧା ଅଛି। ଆମେ ବିଡ଼ିଓଙ୍କୁ ଜଣାଇଥିଲୁ ଗୋଟେ ଥର ଲେଖିରି ଲିଖିତ ଆକାରରେ, ପ୍ଲସ୍ ଆମର ସରପଞ୍ଚକୁ ଜଣାଇଥିଲୁ, କାମ ବି ହେଲାନି, କରିବି ବୋଲି କହିଲେ କଲେ ନାହିଁ, ବିଡ଼ିଓ ବି କହିଲେ କରିବୁ କିଛି କଲେ ନାହିଁ, ଟିକେ ଜଷ୍ଟ ଟିକେ କାମ କରି ବନ୍ଦ କରିଦେଲେ। ସରକାର ସ୍ମାର୍ଟ କ୍ଲାସ୍ଠୁ ଆରମ୍ଭ କରି ସ୍ମାର୍ଟ ସ୍କୁଲ କରୁଥିବା ବେଳେ ଏହି ଆଦିବାସୀ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ବାଟବଣା ହୋଇଛି। ସ୍କୁଲ ଛାତଟି କେତେବେଳେ ଯେ ଭୁଶୁଡ଼ି ପିଲାମାନେ କ୍ଷତିଗ୍ରସ୍ତ ହେବେ ତାହା କହିବା ମୁସ୍କିଲ। ସାମାନ୍ୟ ବର୍ଷା ହେଲେ ସ୍କୁଲର ଶ୍ରେଣୀଗୃହରେ ଛୁଟୁଛି ପାଣିର ସୁଅ, ତେବେ ଶିକ୍ଷୟତ୍ରୀ ମଧ୍ୟ ଶ୍ରେଣୀଗୃହରୁ ପାଣିକୁ କାଢିବାରେ ଲାଗିଛନ୍ତି। ସେହିପରି ବିଦ୍ୟାଳୟକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ, କାଦୁଅ ପଚିପଚ ରାସ୍ତାରେ ପିଲାମାନେ ନିତିଦିନ ଯିବା ଆସିବା କରୁଛନ୍ତି। ବିଦ୍ୟାଳୟରେ 60 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଏମାନଙ୍କ ପାଇଁ ମାତ୍ର 2 ଶ୍ରେଣୀଗୃହ ରହିଛି, ପୁଣି ସେଥିରୁ ଗୋଟିକରେ ଛାତରୁ ପାଣି ପଡୁଥିବା ବେଳେ ଅନ୍ୟଟି ବିପଦାସଙ୍କୁଳ ଅବସ୍ଥାରେ ରହିଛି। ତାପରେ ବାଉଣ୍ଡ୍ରି ପୁରା ଭାଙ୍ଗି ଯାଇଛି, ବାଉଣ୍ଡ୍ରି ବାହାର ପୁରା ଭାଙ୍ଗି ଯାଇଛି, ହେଲେ ୱାନ୍ ସାଇଡ଼୍ ଯଦି ପିଲା ୱାନ୍ ସାଇଡ଼୍ ଯିବେ କି ଟୁ ସାଇଡ଼୍ ଯିବେ, ଯଦି ବାଇଚାନ୍ସ ଯଦି ଖସିଯିବେ ପିଲା, ସ୍କୁଲ ତ ଭାଙ୍ଗିଯିବ, କିଛି ନାହିଁ, ସ୍କୁଲ ପଳାଇବ ପୁରା, ଲାଷ୍ଟକୁ ମାଷ୍ଟର ନିନ୍ଦା ଦେବାର କିଛି ଫରକ ନାହିଁ, ମାଷ୍ଟର କେଉଁ ହିସାବରେ ନିନ୍ଦା ଦେବା? ଆମେ ସେଟା ଯଦି ଭାଙ୍ଗିଗଲା ହେଲେ ମାଷ୍ଟର କ'ଣ କରିବେ? ସାର୍ ଆଗରୁ କହିଥିଲେ ସବୁ ମାନେ ୱାର୍ଡ ମେମ୍ବର ସେକ୍ରେଟେରୀ ମାନେ ସଭାପତି, ତାପରେ ଆମର ଜନସଭା ଯେଉଁ ସରକାର ସରପଞ୍ଚ ମାନେ ଯେତିକି ଜଣାଇଥିଲେ ସବୁ ଆଇଥିଲେ, ମେମ୍ବର ମନ୍ତ୍ରୀ ସବୁ ଆଇଥିଲେ, ଏଇଠି ସବୁ ସବୁ ପ୍ରୋଗ୍ରାମ ହେଲା, ଆମେ ଏଇଟା କରିଦେବି, ମୁଁ ଆଉ କିଛି ପାଣି ପୁରା ସବୁ କରିଦେବି, କିଛି ନାହିଁ। ଏଇ ଯେଉଁ ସରପଞ୍ଚ ଯେଉଁ ଅଛନ୍ତି, ୱାର୍ଡ ମେମ୍ବର ଯେଉଁ ଜନସଭା ଯେଉଁ ଅଛନ୍ତି, କିଛି କରୁନାହାନ୍ତି, ଆଗରେ ସବୁ ଆଗେ ଦେଖି ଦେଉଛନ୍ତି, ପଳାଉଛନ୍ତି, ଦେଖ ମୂଲ୍ୟ କ'ଣ ହେଲା ସାର୍? ସ୍କୁଲରେ ନାଁର ମୂଲ୍ୟ କ'ଣ ହେଲା? ଭୋଟ ନେଲା ବେଳେ ଭୋଟ ନେଉଛି ଦିଆଗିରି, କଲାବେଳେ କେମିତି କରୁନାହାନ୍ତି ସାର୍? ସବୁଠୁ ବଡ଼ କଥା ହେଲା ସ୍କୁଲ ପାଚେରୀକୁ ଲାଗି ଏକ ନଦୀ ପ୍ରବାହିତ ହେଉଛି, ଯାହାଫଳରେ ସ୍କୁଲ ପାଖ ମାଟି ଅତଡ଼ା ଧୀରେ ଧୀରେ ଖସିବାରେ ଲାଗିଲାଣି। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଯଦି ତୁରନ୍ତ ସ୍କୁଲ ମରାମତି କାର୍ଯ୍ୟ କରା ନଯାଏ ତେବେ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେଉଛି କି ନାହିଁ। ଖଇରପୁଟରୁ ସୁନୀଲ ଭୂମିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।